ଏହି ଦୁଃଖଦାୟକ ଖବର ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି ବିପିନ ରାୱତ ଆଉ ନାହାନ୍ତି ଭାରତର ପ୍ରଥମ ସିଡିଏସ୍ ହେଉଛନ୍ତି ବିପିନ ରାୱତ ସ୍ଥଳ ଜଳ ଓ ଆକାଶ ବାହିନୀ ତିନି ସେନାର ମୁଖ୍ୟ ଭାବରେ ବିପିନ ରାୱତଙ୍କୁ 2020 ମସିହା ଜାନୁଆରୀ ପହିଲାରେ ନିଯୁକ୍ତି ମିଳିଥିଲା ତିନି ସେନାକୁ ଏକତ୍ର କରିବାର ମୂଳ ଲକ୍ଷ୍ୟ ସହିତ ପ୍ରତିରକ୍ଷା କ୍ଷେତ୍ରରେ ସରକାରଙ୍କ ଏକ ପଏଣ୍ଟ ପରାମର୍ଶଦାତା ଭାବରେ କାମ କରୁଥିଲେ ବିପିନ ତେବେ ସିଡିଏସ୍ ସହିତ ଷ୍ଟାଫ୍ କମିଟିର ସ୍ଥାୟୀ ମୁଖ୍ୟ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ 31 ଡିସେମ୍ବର 2016ରୁ 2019 ଡିସେମ୍ବର 31 ଦୀର୍ଘ ତିନି ବର୍ଷ ଧରି ବିପିନ ଆର୍ମି ଚିଫ୍ ଭାବରେ କାର୍ଯ୍ୟ କରିଛନ୍ତି 2016 ସେପ୍ଟେମ୍ବର 1ରୁ ସେହି ବର୍ଷ ଡିସେମ୍ବର 31 ଯାଏ ଭାଇସ୍ ଚିଫ୍ ଅଫ୍ ଆର୍ମି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଦୀର୍ଘ 4 ଦଶନ୍ଧି ଧରି ସେ ସେନାରେ ରହି ଦେଶର ସେବା କରିଆସୁଛନ୍ତି ଏହି ସମୟରେ ବ୍ରିଗେଡ୍ କମାଣ୍ଡର ଜେନେରାଲ ଅଫିସର କମାଣ୍ଡିଂ ଇନ୍ ଚିଫ୍ ସାଉଥ୍ କମାଣ୍ଡିଂ ମିଲିଟାରୀ ଅପରେସନ ଡାଇରେକ୍ଟୋରେଟ୍ରେ ଜେନେରାଲ ଷ୍ଟାଫ୍ ଅଫିସର ଗ୍ରେଡ୍ କର୍ଣ୍ଣେଲ ମିଲିଟାରୀ ସେକ୍ରେଟାରୀ ଏବଂ ଡେପୁଟି ମିଲିଟାରୀ ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଛନ୍ତି ସେ ମିଳିତ ଜାତିସଂଘର ଶାନ୍ତି ରକ୍ଷା ବାହିନୀର ଏକ ଅଂଶ ମଧ୍ୟ ରହିଛନ୍ତି 2016ରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଯୋଜନାର ଏକ ଅଂଶ ଥିଲେ ବିପିନ ରାୱତ ବହୁ ଦେଶ ସହ ଦ୍ୱିପାକ୍ଷିକ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ବିପିନ ରାୱତ 2017ରେ ନେପାଳ ବାଂଲାଦେଶ ଭୁଟାନ ମିଆଁମାର କାଜାକିସ୍ତାନ ତୁର୍କମେନିସ୍ତାନରେ ଭାରତ ପକ୍ଷରୁ ପ୍ରତିରକ୍ଷା ଏବଂ ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେଇଛନ୍ତି ସେବା ପାଇଁ ବିପିନଙ୍କୁ ମିଳିଛି ଅନେକ ପୁରସ୍କାର ପରମ ବିଶିଷ୍ଟ ସେବା ମେଡାଲ ଉତ୍ତମ ଯୁଦ୍ଧ ସେବା ମେଡାଲ ଅତି ବିଶିଷ୍ଟ ସେବା ମେଡାଲ ବିଶିଷ୍ଟ ସେବା ମେଡାଲ ଯୁଦ୍ଧ ସେନା ମେଡାଲ ଏବଂ ସେନା ମେଡାଲ ଭଳି ବହୁ ପଦକର ଅଧିକାରୀ ହୋଇଛନ୍ତି ରାୱତ ବହୁ ଦକ୍ଷତାର ଅଧିକାରୀ ହେଉଛନ୍ତି ବିପିନ ରାୱତ ଏକ ଅପୂରଣୀୟ କ୍ଷତି ହୋଇଛି ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଂଗ୍ରାମ ମିଶ୍ର ଅଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଯେଉଁ ଦୁଃଖଦ ଖବର ନିଶ୍ଚିତ ଭାବରେ ଆପଣ ଏହି ଖବର ଶୁଣିକି କେତେ ଦୁଃଖିତ ଏବଂ ମର୍ମାହତ ଏବଂ କ'ଣ କହିବାକୁ ଚାହିଁବେ ବିପିନ ରାୱତ ନାହାନ୍ତି ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ନିଶ୍ଚିତ ଭାବରେ ଦେଖନ୍ତୁ ଏହା ଏକ ଦେଶ ପାଇଁ ବହୁତ ବଡ ଦୁଃଖର ଖବର ଭାରତ ଆଜି ଜଣେ ବହୁତ ଯୋଗ୍ୟ ପୁତ୍ର ଯାହାକୁ କହନ୍ତି ଡିଫେନ୍ସ ସେକ୍ଟରରେ ବା ଭାରତର ବୈଦେଶିକ ହ୍ୟାଲୋ ଆଜ୍ଞା କୁହନ୍ତୁ ହଁ ବିଦେଶର ବିଭିନ୍ନ ଦେଶ ସହିତ ଯୋଉ ଆମର ସମ୍ପର୍କ ଥିଲା ରାଜନୈତିକ କୁହନ୍ତୁ ବା ମିଲିଟାରୀ ରିଲେସନସିପ୍ରେ ବହୁତ କିଛି ଚେଞ୍ଜେସ୍ ହେଇଥିଲା ଏଇ ଜେନେରାଲ ରାୱତ ଯେବେଠୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ରୋଲ୍ ପ୍ଲେ କଲେଣି ତେଣୁ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି ଆକୁ ମୁଁ ଆଉ ଭାଷାରେ ଆପଣଙ୍କୁ ବର୍ଣ୍ଣନା କରିପାରୁନାହିଁ କାରଣ ଆଜ୍ ଏ ଡିଫେନ୍ସ ପର୍ସନାଲ ଇଏ ମୋ ପାଇଁ ଯେତିକି କଷ୍ଟ ନୁହଁ ପ୍ରତ୍ୟେକ ଭାରତୀୟ ନାଗରିକ ପାଇଁ ଆଜି ନିଶ୍ଚିତ ଭାବରେ ସମସ୍ତେ ଦୁଃଖିତ ଏବଂ ମର୍ମାହତ ଆଜ୍ଞା ସାର୍ ଆମେ ଯଦି ବିପିନ ରାୱତଙ୍କ କଥା କହିଲେ ଆପଣ ଯେମିତି କହିଲେ ଯେତେ କହିଲେ ବି କମ୍ ପଡ଼ିବ ସ୍ଥଳ ଜଳ ଆକାଶ ବାହିନୀ ତିନି ସେନାର ମୁଖ୍ୟ ଭାବରେ ବିପିନ ରାୱତଙ୍କୁ 2020 ମସିହା ଜାନୁଆରୀ ପହିଲାରେ ନିଯୁକ୍ତି ମିଳିଥିଲା ଏବଂ କିଭଳି ଭାବରେ ଆପଣ ଦେଖନ୍ତୁ ତିନି ସେନାର ଆଧୁନିକୀକରଣ ହୋଇପାରିଛି ଅନେକ ପଦକ୍ଷେପ ନେଇଥିଲେ ଆହୁରି ମଧ୍ୟ ଅନେକ ତାଙ୍କର ଆଶା ଥିଲା ଏବଂ ଭାରତୀୟ ସେନା ପାଇଁକି ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଅଧିକ ରହିଛି ଆପଣ ତାକୁ କିଭଳି ଭାବରେ ବର୍ଣ୍ଣନା କରିବେ ଏବଂ ଅନେକ ଗୁଡ଼ିଏ ଆଚିଭମେଣ୍ଟ ମଧ୍ୟ ସେ ତାଙ୍କ ଜୀବନ ଅନେକ ସଫଳତା ମଧ୍ୟ ପାଇଛନ୍ତି ଏବଂ ଦେଶ ମାତୃକା ପାଇଁ ଦୀର୍ଘ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯୋଉ ସେବା କରିଛନ୍ତି ଆମେ କହିପାରିବା ଗୋଟେ ଉଦାହରଣ ହିଁ ରହିବେ ଆଗାମୀ ପିଢି ପାଇଁ ପ୍ରେରଣା ନିଶ୍ଚିତ ଭାବରେ 40 ବର୍ଷର ଲମ୍ବା କ୍ୟାରିୟର ଆର୍ମିରେ ଜଣେ ପର୍ସନାଲ ପାଇଁ ଏହା କେବଳ ଏକ ଡ୍ରିମ୍ କହିଲେ ହିଁ ଅତ୍ୟୁକ୍ତି ହବ ନାହିଁ କାରଣ ଦୀର୍ଘ 40 ବର୍ଷରେ ସେ ଅନେକ ଏଷ୍ଟାବ୍ଲିଶମେଣ୍ଟର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ସୁଚାରୁ ରୂପେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି ଆପଣ ଯଦି ତାଙ୍କର ଡେକୋରେସନ ଉପରେ ଦେଖିବେ ଯାହା ବି ଟିକେ ସମୟ ପୂର୍ବରୁ ଆପଣ ନିଜେ ହିଁ କରୁଥିଲେ ତାଙ୍କୁ ପରମ ବିଶେଷ ସେବା ମେଡାଲ ମିଳିଛି ଉତ୍ତମ ୟୁଥ ସେବା ମେଡାଲ ମିଳିଛି ଅତି ବିଶେଷ ସେବା ମେଡାଲ ମିଳିଛି ୟୁଥ ସେବା ମେଡାଲ ମିଳିଛି ସେନା ମେଡାଲ ମିଳିଛି ବିଶେଷ ସେବା ମେଡାଲ ସେନା ମେଡାଲ ମିଳିଛି ଏବଂ ସେ ଏଡିସି ମଧ୍ୟ ଥିଲେ ତେଣୁ ଏତେ ଗୁଡ଼ାଏ ଡେକୋରେସନର ଅଧିକାରୀ ଜଣେ ଜଣେ ଜେନେରାଲଙ୍କ କ୍ଷେତ୍ରରେ ଏହା କେବଳ
केवल तांकर रैंक बैच सारा देश तो स्तर आज स्तब्ध हो जाई जितेबले सुनिबा को मिली कि बिपिन रावत आ नाहंती धन्यवाद सर आपण हम सहित अधिक आलोचना करथुबारु हम सहित वर्तमान अधिक आलोचना पई फोन लाइन जोडी होइछंती प्रतिरक्षा विशेषज्ञ एयर कमोडोर तुषारकांति रथ एयर कमोडोर रथ ए खबर सुनि आपण केते दुखित एवं मर्माहत कोन कहिबे आपण मु निश्चय दुखित किंतु मु विचलित नहे कारण आमर सिस्टम इज स्ट्रॉन्गर देन एनी इंडिविजुअल दुखित निश्चय एथिपाई जे गोटे आपण प्रतिभावान व्यक्ति गोटाए असमय रे भैया चलीगले तंकर गोटाए किसी एजेंडा थिला जोटा सी कंप्लीट करबा आगरु चलीगले किंतु मु भगवान को ऊपर 100% विश्वास करे ओडिशावासी जेंति जगन्नाथ को ऊपर विश्वास करती भगवान जहाँ बराद ता विरुद्ध जापरवे आपड़ जो दिन जन्म हेले हाथ में जे दिन आपणकर रेखा रे लेखा है से दिन आपड़ निश्चय जी कि से जाए आपड़ कौ भैया आप दायित्व निर्वाह करते बड़ गुरुत्वपूर्ण मु कंग्रेचुलेट करी जनरल रावत को जे सीता एत क्रेडिटेबली जहा जहाँ एसाइन कराई राष्ट्र हितर कम सब सक्सेसफुली करी बाकी तंकर भाग्य थिला हला अन्य मानक पई मु कहबी एथरे विचलित होबार नाही हमर सिस्टम एते स्ट्रांग जे जने मनिसे चली गले सिस्टम केबे कोलैप्स करेनी जोटा की चाइना रे होउची जिंगपिंग सोल हला बेले को सब जिंस तंकर ऊपर डिपेंड करती हमर सिस्टम से भई आर्म फोर्सेस रो नाही जणे नथिले सिस्टम एते स्ट्रांग मनोबल कहारी न रहिकरी विचलित न होइकरी स्टैंडर्ड ऑपरेटिंग प्रोसीजर हिसाब रे नेक्स्ट मनीष इक्वली कंपिटेन्स स्टेप इन करिवे सो सेटा आमर गोटे मेजर स्ट्रेंथ खाली आम राष्ट्र नुह आम मिलिटरी डिफेन्स फोर्सेस रही आपत समस्त जानते पारिकर डिफेन्स मिनिस्टर थे अफिस आगे पास अवे कर स्वर्गारोहण करगले से भाया आम अरुण जेटली अफिस् होल्ड कर आगे स्वर्गारोहण कले ममता आम सुषमा स्वराज से भाई अनटाइमली चली गले कि आमर देश एत कंपिटेंट सिस्टम आमर एत स्ट्रंग नेक्स्ट मैन ताकू स्टेप इन करे आउ से जहाँ आम गाइडलाइंस अच्छी फॉलो करी देश को राष्ट्रर इंटरेस्ट सब बेले मेंटेन करंती आज्ञा सर निश्चित भाव 40 वर्ष रु अधिक समय धरी देश मातृका जो सेवा निष्ठापर सेवा तांकर देश पाई जो अवदान समस्ते निश्चित भाव में सबुदिन मन रखिए उदाहरण रही बिपिन रावत धन्यवाद एयर कमांडर रथ आप सहित अधिक आलोचना करूथवारु।